ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନାକୁ ନେଇ ଆମେ ଆଣିଛୁ ଆଉ ଗୋଟେ ସ୍ପେଶାଲ ରିପୋର୍ଟ, ଯେଉଁଟାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆସନ୍ତା 8 ତାରିଖରେ ମିଳିବା ପାଇଁ ଘୋଷଣା କରାଯାଇଥିଲା। ସେ ବାବଦରେ ଯଦି ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିନେବା ସୁଭଦ୍ରା ଯୋଜନାର ନୂଆ ଘୋଷଣା ଗୁଡ଼ିକ କ'ଣ ଆଉ କ'ଣ କ'ଣ ରଖାଯାଇଛି କ୍ରାଇଟେରିଆ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଏ ପର୍ଯ୍ୟନ୍ତ ତିନୋଟି କିସ୍ତିର ପଇସା ମିଳିସାରିଛି। ଯେପରିକି ଆପଣ ଜାଣିଥିବେ, ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଏବଂ ତୃତୀୟ କିସ୍ତିରେ ମଧ୍ୟ 5000 ଟଙ୍କା ମିଳିଛି। ଯେଉଁମାନଙ୍କର ପ୍ରଥମ କିସ୍ତି ଆସିନଥିଲା, ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ଦିଆଯାଇଥିଲା। ଯେଉଁମାନଙ୍କର ଟୋଟାଲ୍ ଆସିନଥିଲା, ତୃତୀୟ କିସ୍ତିରେ ସେମାନଙ୍କୁ 10,000 ଟଙ୍କା ମଧ୍ୟ ମିଳିଥିଲା। ବର୍ତ୍ତମାନର ନୂଆ ଘୋଷଣା, ଯେଉଁମାନଙ୍କର ତୃତୀୟ କିସ୍ତି ପର୍ଯ୍ୟନ୍ତ ପଇସା ମିଳିଯାଇଛି, ସେମାନଙ୍କୁ ଚତୁର୍ଥ କିସ୍ତିର ପଇସା ମାର୍ଚ୍ଚ 8ରେ ମିଳିବାକୁ ଯୋଜନା ରଖାଯାଇଛି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ତୃତୀୟ କିସ୍ତି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଇସା ପାଇଛନ୍ତି, ସେମାନଙ୍କ ପାଇଁ ଚତୁର୍ଥ କିସ୍ତିର ପ୍ରାବଧାନ ରଖାଯାଇଛି। ଚତୁର୍ଥ କିସ୍ତିରେ ପୁରା 5000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଦିଆଯିବ ବୋଲି ସରକାର ଯୋଜନା ରଖିଛନ୍ତି। ଯଦି ୟା ମଧ୍ୟରେ ଆପଣମାନେ କୌଣସି ପ୍ରକାର ଫୋର୍ ହ୍ୱିଲର୍ କିଣିଛନ୍ତି କିମ୍ବା ଆପଣଙ୍କ ପରିବାରରୁ କେଉଁମାନେ ଫୋର୍ ହ୍ୱିଲର୍ କିଣିଛନ୍ତି, ଯାହାକି ରାସନ କାର୍ଡ଼ରେ ସେମାନଙ୍କ ନାଁ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ କରାଇ ଦିଆଯିବ। ତ ଏ ବାବଦରେ ଆପଣ ଦୃଷ୍ଟି ରଖନ୍ତୁ ଯେ କୌଣସି ପ୍ରକାରର ଲୋନ୍ ଆପ୍ଲାଏ କରିବା, କୌଣସି ପ୍ରକାରର ଗାଡ଼ି କିଣିବା, ଏ ବାବଦକୁ ନେଇ ସୁଭଦ୍ରା ଯୋଜନା କଟିଯିବାର ବହୁତ ସମ୍ଭାବନା ରହିଛି। ଯଦି ଆପଣମାନେ ସେମିତି କିଛି କରିଛନ୍ତି, ତାହେଲେ ପଇସା ମିଳିବାର ଚାନ୍ସ କମିଯାଇପାରେ। ତ ଯଦି ୟା ଭିତରେ ଆପଣ କୌଣସି ଲୋନ୍ ଆପ୍ଲାଏ କରିନାହାନ୍ତି କିମ୍ବା ଗାଡ଼ି କିଣିନାହାନ୍ତି, ସେମିତି କିଛି ଜାଗା ବାଡ଼ି କିଣିନାହାନ୍ତି, ତାହେଲେ ଆପଣଙ୍କୁ ଚତୁର୍ଥ କିସ୍ତିର ପଇସା ମିଳିବ ହିଁ ମିଳିବ। ତାହେଲେ ଚାଲନ୍ତୁ ଜାଣିନେବା, ମିଳିବ ଯଦି ଆମେ କେମିତି କନଫର୍ମ କରିବା କି ଆମକୁ ଚତୁର୍ଥ କିସ୍ତିର ପଇସା ମିଳିବ। ଏ ବାବଦରେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ଆପଣଙ୍କର ଷ୍ଟାଟସ୍ ଏବେ ବି ଚେକ୍ କରିପାରିବେ। ଆପଣଙ୍କର ଆଧାର ନମ୍ବରଟି ଦେଇ ଯେଉଁ ଓଟିପି ଆସିବ ଆଧାର ମୋବାଇଲକୁ, ସେଇ ଓଟିପିଟି ଦେଲା ପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ କି ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ଅଛି ନା ନାହିଁ। ଦର୍ଶକ ବନ୍ଧୁ, ଆ ଭିତରେ ଆଉ ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏଇ କିଛି ଦିନ ଭିତରେ ଆପଣ କୌଣସି ବ୍ୟାଙ୍କରେ ଯାଇକି ନୂଆ ସେଭିଂ ଆକାଉଣ୍ଟ ଖୋଲେଇଛନ୍ତି, ତାହେଲେ ଆପଣଙ୍କର ଡିବିଟ୍ ମଧ୍ୟ ଚେଞ୍ଜ ହେଇଯିବାର ବହୁତ ସମ୍ଭାବନା ରହିଛି। ଆପଣ ସେଇଟା ଆଉ ଥରେ କନଫର୍ମ କରାଇ ନିଅନ୍ତୁ କି ଆପଣଙ୍କର ଡିବିଟ୍ କେଉଁ ବ୍ୟାଙ୍କରେ ଅଛି।